କଥାରେ ଅଛି ଜଳ ହିଁ ଜୀବନ। ଜଳ ବିନା ପ୍ରାଣୀ ଜଗତ ମୁହୂର୍ତ୍ତେ ବଞ୍ଚିବା ଅସମ୍ଭବ। ଜନସାଧାରଣଙ୍କ ଜଳ ସମସ୍ୟାକୁ ନେଇ ପ୍ରଶାସନ ଅନେକ ସୁବିଧା କରିଆସୁଛି, କିନ୍ତୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଟିକିବା ଗ୍ରାମ ପଞ୍ଚାୟତର ଖଇରଡିହି ଗ୍ରାମରେ ଦେଖିବାକୁ ମିଳିଛି ପ୍ରଶାସନର ଓଲଟା ନୀତି। ଖଇରଡିହି ଓ କ୍ରିମାଲୟ ଗ୍ରାମର ଜନସାଧାରଣଙ୍କ ଭରସା ଏକମାତ୍ର ପୋଖରୀ, କିନ୍ତୁ ସେହି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ପାଇଁ ପୂର୍ବତନ ସମିତି ସଭ୍ୟ ଶ୍ରୀ କେଦାର ବରିହା ବିଗତ 5 ବର୍ଷ ହେଲା ଠିକାରେ ନେଇ ପୋଖରୀ ଆଡ଼ିକୁ କାଟି ଜଳ ନିଷ୍କାସନ କରି ନୀରବ ରହିଥିଲେ, ଫଳରେ ଜନସାଧାରଣ ଗାଧୋଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନକୁ ବହୁବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ବିଡିଓ ଟୁନୁ ମେହେରଙ୍କୁ ମଧ୍ୟ ମୌଖିକ ଭାବେ ଅବଗତ କରାଇଥିଲେ। ବିଡିଓ ଶ୍ରୀ ଟୁନୁ ମେହେର ଫାଇଲ ଦେଖି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମା'ମାନେ ସ୍ଥାନୀୟ ନୂତନ ସରପଞ୍ଚ ଶ୍ରୀମତୀ ମମତା ଭେଙ୍ଗରାଙ୍କୁ ଜଣାଇଥିଲେ, ଫଳରେ ସରପଞ୍ଚଙ୍କ ନିଜସ୍ୱ ଅବଦାନ ଏବଂ ମା'ମାନଙ୍କର ଶ୍ରମଦାନ ଦ୍ୱାରା ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ଆମର ଖୈରଡ଼ି ଆଉ କିର୍ମାଲୋଇ ଗାଁର ଏସ୍ଏଚ୍ଜି ମା'ମାନେ ମୋତେ ଏଇ ବନ୍ଧଟା ଠିକ୍ କରିବାର ଲାଗି ଆବେଦନ କରିଥିଲେ। ଏଇଟା 5 ବର୍ଷ ଧରି କାଟିକି ସେମିତି ପଡ଼ି ରହିଥିଲା, ତ ଆଜି ମୋର ନିଜସ୍ୱ ଆଉ ଆମର କିର୍ମାଲୋଇ ଆଉ ଖୈରଡ଼ି ଗ୍ରାମର ଏସ୍ଏଚ୍ଜି ମା'ମାନେ ସମସ୍ତେ ସାହାଯ୍ୟ କରିକି ନିଜର ଶ୍ରମଦାନ କରିକିରି ଆମେ ସମସ୍ତେ ମିଶିକିରି ଆଜି ଏଇଟା ଠିକ୍ କରିଛୁଁ। ଆଉ ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ସେଟା ଆମର ଉପର ଆଡ଼ୁ କିଛି ଯଦି ହେଲ୍ପ ମିଳିଲେ ଆମେ ଆଉ ଟିକେ ଉପକୃତ ହେଇପାରିବୁ। ଆମର ଇ ମନ୍ଥକେ ଗତ 5 ବର୍ଷ ହେଲାନ ହିରକେ ଖୁଲିକିରି ହେନ୍ତା ପ୍ୟାଣ୍ଟଟା ଯାଇକିରି ହେନ୍ତା ମଡ଼େଇ ଦେଇଛନ୍, ଆଉ କିଛି ନି କର୍ବାର୍ ବେଲେ ଆମେ ଇ ଏସ୍ଏଚ୍ଜି ମା'ମାନେ ବସିକିରି ମିଟିଂ କରିନୁ ଯେ ଇ ବନ୍ଦକେ କେନ୍ତାକିରି ସଫା କରିକିରି ଗାଁ 5 ଖଣ୍ଡ ଗାଧମା ସଫା କର୍ମା ବୋଲିକିରି ସେଟା ଚେଷ୍ଟା କରୁ। ହେଲେ ଇ ଗତ 5 ବର୍ଷ ଯେନ୍ ଇଲେକ୍ସନ୍ ଆମର ସମିତି ସଭ୍ୟ କେଦାର ବରିହା ମାନେ ଆମର ମାନେ ଉଠିଥିଲେ ଆଉ ସେ ଜିତିଥିଲେ, ଆଉ ବନ୍ଦକେ ଠିକା ଆନିକିରି ହିଡ଼କେ ଭାଙ୍ଗିଦେଲେ ଆଉ ସବୁ ପାଣି ତକ ନିଷ୍କାସନ କରିକିରି ସେନ୍ତା ପକେଇ ରଖିଥିଲେ। 5 ବର୍ଷ ହେଇଗଲା, ଆମେ ଆଉ କେହି ଗାଧି ନି ପାରୁଥିନୁ। ହେଲେ ମୁଇଁ ଆମର ଏଇ ଖୟାଟିର ଇନେ 4ଟା ଗ୍ରୁପ୍ ଅଛନ୍, ମା ମାହେଶ୍ୱରୀ, ମା ସମଲେଶ୍ୱରୀ, ମା ବୈଷ୍ଣୋଦେବୀ ଆଉ ଗଙ୍ଗା ଯମୁନା, ଇ 4 ଗ୍ରୁପ୍କେ ନେଇକିରି ମିଟିଂ କଲି। ଆଉ ଏନ୍ତା ସବୁ ବୋଲେ ବନ୍ଦଟା ପଡ଼ି ରହିବା ହେଲେ ଆମେ କେତେ ଅସୁବିଧା ପାଉଛୁଁ, ଇ ତାର କିଛି ଗୋଟେ ତାର ମାନେ ସମାଧାନ ନି କର୍ମା କାଁ କହିଲି ବୋଲେ ମୋର ସାଙ୍ଗେ ମୋର ମା'ମାନେ ସାଥ ଦେଇଥିଲେ। ଆଉ ଆମେ ସମସ୍ତେ ମିଶିକିରି ଏଥର ଆମର ନୂତନ ସରପଞ୍ଚ ମମତା ଭେଙ୍ଗରା ତାଙ୍କର ପାଖକେ ଯାଇଥିଲୁ, ଆଉ ସେ ଆମକୁ ମୁଇଁ ସିଓର ସହଯୋଗ କରିବି ତୁମ ବୋଲିକିରି ଆମର ହାତ ବଢ଼େଇଥିଲେ। ଆଉ ଆମର ସାଙ୍ଗେ ସେ ଆସିକିରି ଆମର ଖୟାଟିହିରେ ପୁଣି ମିଟିଂ ହେଲା। ମିଟିଂ ହେଲା ହେଲେ ଆମେ ଖବର ପାଇଲୁ ଯେ ଏଇଠାନେ ଖୟାଟିହି ଗ୍ରାମର ପ୍ରବୀଣ ପଟେଲ ସେ ଗୋଟେ ଠିକାଦାର, ଆଉ ତାଙ୍କର ଇନେ କାମ ଚାଲିଥିଲା। ତାଙ୍କର ପାଖକେ ଆମର ସରପଞ୍ଚ ଆମର ସବୁ ଏସ୍ଏଚ୍ଜି ମା'ମାନେ ଗଲୁ, ଆଉ ତାହାକୁ ସହଯୋଗର ହାତ ବଢ଼ାଲୁ। ସେ ଆମର ସବୁ ଦୁଃଖ ଶୁଣିଲେ, ଆମର କଥା ଶୁଣିଲେ, ଆଉ ଆମକୁ ହଁ ମୁଇଁ ସହଯୋଗ କରିବି କହିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଉଛି। ବର୍ତ୍ତମାନ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।